କୋଶଳ ଉଚ୍ଚ ବିଦ୍ୟାଳୟ, ସୋନପୁରରେ ମାତୃପିତୃ ପୂଜନ ଦିବସ ପାଳିତ। ସୁବର୍ଣ୍ଣପୁର ସହରର ପଟ୍ଟାଭାଡ଼ିସ୍ଥିତ ଅଗ୍ରଣୀ ଶିକ୍ଷାନୁଷ୍ଠାନରେ ବହୁ ଆଡମ୍ବର ସହକାରେ ପୂଜ୍ୟ ପୂଜାରୀ ମାତୃପିତୃ ପୂଜନ ଉତ୍ସବ ଅତି ଆନନ୍ଦ ସହକାରେ ପାଳନ କରାଯାଇଛି। ପାଖାପାଖି 6ଟି ଜିଲ୍ଲାରୁ ଅଧ୍ୟୟନ କରୁଥିବା 400 ଛାତ୍ରଛାତ୍ରୀଙ୍କ ପିତାମାତା ସାମିଲ ହୋଇଥିଲେ। ଆଜିକାର ଦିବସ ଫେବୃଆରୀ 14କୁ ଅଧିକାଂଶ ସ୍ଥାନରେ ପାଶ୍ଚାତ୍ୟ ସଂସ୍କୃତି ଅନୁଯାୟୀ ଭାଲେଣ୍ଟାଇନ୍ ଡେ ଭାବରେ ପାଳନ କରିଆସୁଛନ୍ତି। ହେଲେ ପ୍ରକୃତରେ ଭାରତୀୟ ସଂସ୍କୃତି ପରମ୍ପରା ଅନୁଯାୟୀ ଆଜି ପିତୃ ମାତୃ ପୂଜନ ଦିବସ ଭାବରେ ନୂଆ ଢଙ୍ଗରେ ପାଳନ କରାଗଲା। ନିଜର ସନ୍ତାନ ନିଜର ପିତାମାତାଙ୍କ ପାଦ ଧୋଇ ଆଶିଷ ଲାଭ କରିଥିଲେ। କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଥିଲା ଯେ ପାଶ୍ଚାତ୍ୟ ସଂସ୍କୃତିକୁ ଲୋପ କରି ନୂତନ ଭାବରେ ସମାଜକୁ ଏକ ଦିଗ୍ଦର୍ଶନ ହେଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସୁବର୍ଣ୍ଣପୁର ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ଉପସ୍ଥିତ ରହି ପିତାମାତାଙ୍କ ଗୁଣ ଗାରିମା ସମ୍ପର୍କରେ ଶିଶୁଙ୍କୁ ଅବଗତ କରାଇଥିଲେ। ସ୍ୱତନ୍ତ୍ର ଅତିଥି ଭାବରେ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ନାରାୟଣ ନାୟକ, ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଶ୍ରୀଯୁକ୍ତ ଦୁର୍ଗଦତ୍ତ ପଣ୍ଡା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଦୀପ କୁମାର ପୁରୋହିତ ପ୍ରମୁଖ ଉପସ୍ଥିତ ରହି ସମସ୍ତ ଅଭିଭାବକମାନଙ୍କୁ ବଚନ ମାଧ୍ୟମରେ ଆଦୃତ କରିପାରିଥିଲେ। ଏହି ଅବସରରେ ଏକ ମେଗା ରକ୍ତଦାନ ଶିବିର ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ 50ରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଶ୍ରୀକ୍ଷେତ୍ର ପୁରୀରୁ ଏକ ଟିମ୍ ଅଣାଯାଇ ମାଗଣା ସ୍ୱାସ୍ଥ୍ୟର ପରୀକ୍ଷା କରାଯାଇଥିଲା। ସମସ୍ତେ ବହୁ ଆନନ୍ଦ ସହକାରେ ଭାଗ ନେଇଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ପର୍ମା ନାୟକ ତ ଅଭିଭାଷଣ ରଖିବା ସହିତ ଦିବସର ତାତ୍ପର୍ଯ୍ୟ ବିଷୟରେ ସବିଶେଷ ବିବରଣୀ ପାଠ କରିଥିଲେ। ଶ୍ରୀଯୁକ୍ତ ସଞ୍ଜୟ କୁମାର ସାହୁ ସମ୍ପାଦକ ଅତିଥିଙ୍କ ଉଦ୍ଦେଶ୍ୟରେ ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟର ବୁଲି ବିଶ୍ୱାଳ, ପ୍ରମୋଦ ସାହୁ, ଶ୍ରୀତମ ସାମଲ, ମଧୁସୂଦନ ପ୍ରଧାନ, କାମିନୀ ଜେନା, ତତ୍ତ୍ୱଦର୍ଶୀ ମେଣ୍ଡିଲି, ରୂପା ପ୍ରଧାନ, ଦୀପ୍ତିମୟୀ ପାଳିଆ, ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ କାର୍ଯ୍ୟକ୍ରମର ସଫଳ ରୂପାୟନ କରିଥିଲେ। ସୁଶ୍ରୀ ସ୍ମିତାରାଣୀ ନାୟକ ମଞ୍ଚ ପରିଚାଳନା କରିଥିଲେ।